କାଲି ସନ୍ଧ୍ୟାବେଳକୁ ଛାତ ଉପରୁ ଲୁଗା ଉଠେଇ ଆଣି ଦେଶୀ କୁକୁଡ଼ା ଅଣ୍ଡା ଗୋଟେ ଝିଅ ପାଇଁ ନେଇ ଆସିଲି। ବାପା ଆଜି ହାଟରୁ ଆଣିଥିବା ପରିବା ସବୁ ଡାଲାରେ ସଜାଇ ଦେଇ ରୋଷେଇ କରି ସମସ୍ତଙ୍କୁ ବାଢ଼ିଦେଲି। ଖାଇଦେଇ ଲାଇବ୍ରେରୀରୁ ଆଣିଥିବା ବହି ଟିକେ କାଢ଼ି ପଢ଼ି ବସିଲି। ସପ୍ତାହେ ହେଲାଣି ଆଣିଛି ଯେ ଏଯାଏଁ ପଢ଼ିନି। ମୁଁ ଯେମିତି ବହି ଓଲଟାଇ ପଢ଼ିବା ଆରମ୍ଭ କଲି, ଦେଖନ୍ତୁ ମୋ ଝିଅ କେମିତି ହେଉଛି। କ'ଣ ଆଉ କରିବି, ଭାବିଲି ତାକୁ ଆଗ ଶୁଏଇ ଦିଏ, ତାପରେ ପଢ଼ିବି। ତାକୁ ଶୁଏଇବାକୁ ଚେଷ୍ଟା କଲି ଯେ ବାବା, ମୁଁ ବି ଶୋଇପଡ଼ିଲି। ଆଜି ଉଠି ଦେଖେ ତ ସକାଳ ହେଲାଣି। ଆଉ ପାଠକୁ ସାଇଡ଼୍ କରି ଆଜି ରୋଷେଇ କ'ଣ ହେବ, ବ୍ରେକଫାଷ୍ଟ କ'ଣ ହେବ, ଆଉ ଯାହା ବି ଘର କାମ ଚୁପଚାପ କରିବାରେ ଲାଗି ପଡ଼ିଲି। ହଁ, ଆଜି ବ୍ରେକଫାଷ୍ଟରେ ସୁଜି ଉପମା ବନେଇଥିଲି ଆଉ ମୋ ପସନ୍ଦିଦା ଗୁଆଁର ଆଳୁ ବି ହେଇଥିଲା। ଫାଇନାଲି ସଫଳତାର ସହିତ ମୋ ରୋଷେଇବାସ ଆଉ ଘର କାମ ସବୁ ଶେଷ କରି ଗାଧେଇ ପାଧେଇ ଖାଇଦେଇ ମୋ ଝିଅର ଦୁଷ୍ଟାମି ଦେଖୁଥିଲି। ସେ ତ ପିଲା ଲୋକ, ତାର କ'ଣ ଚିନ୍ତା? କାନ୍ଦି ବୋବେଇ ଦେଲେ ତ ତାକୁ ସବୁ ମିଳିଯାଉଛି। ଚିନ୍ତା ତ ଆମ ବାପା ମାଆଙ୍କର। ପିଲାର ପୁରା ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ଆମ ଉପରେ ଅଛି ନା।